ଇଲେକ୍ଟୋରାଲ ବୋଣ୍ଡରୁ ହିଁ ଆରମ୍ଭ ହୋଇଛି ଏ ଟୋଟାଲ ନାଟକ ଆଉ ଖେଳ। ବଡ଼ ବଡ଼ BMW ମର୍ସିଡିସ୍ ବ୍ୟାଙ୍କ ସବୁ ବୁଲୁଛି କାହାର, ଏ ସବୁ ପଇସା ଖଣି ଖାଦାନ ମାଲିକମାନଙ୍କର। ତ ଦୁଇ ଭାଇଙ୍କର ମେଣ୍ଟ ପରେ ପ୍ରଥମେ କ'ଣ କରାଗଲା ଯେ ପାଣିଗ୍ରାହୀ ବାବୁ ଚାଲିଗଲେ BJPକୁ, ଏପଟେ ବିଜୟ ମହାପାତ୍ରଙ୍କର ସୁପୁତ୍ର ପଳାଇ ଆସିଲେ BJDକୁ, ତାଙ୍କୁ ସ୍ୱାଗତ କଲେ ନବୀନ ବାବୁ। ବୁଝିପାରୁଛନ୍ତି ତ ଖେଳର କୁଞ୍ଜିଗୁଡ଼ିକ କଡ଼ିଗୁଡ଼ାକୁ ଯୋଡ଼ିବାକୁ ହେବ। ନମସ୍କାର, ଜୁହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି nurulislam.odisha। ଆଜିର ବିଷୟବସ୍ତୁ ଏବଂ ଆଜିର ଶୀର୍ଷକ ହେଉଛି ଏକଲବ୍ୟ ମାଗୁଛି ଦ୍ରୋଣକୁ ଶିଷ୍ୟ ଦକ୍ଷିଣା। ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପରେ ହିଁ ଆପଣ ଜାଣିପାରିବେ ଉକ୍ତିଟି କାହିଁକି ଏମିତି ହୋଇଯାଇଛି କି ଶିଷ୍ୟ ମାଗୁଛି ଦ୍ରୋଣକୁ ଶିଷ୍ୟ ଦକ୍ଷିଣା। ସବୁଠାରୁ ବଡ଼ ମୁଦ୍ଦା ହେଉଛି ଓଡ଼ିଶାରେ ଯେଉଁ ସବୁ ଖବର ଆପଣମାନଙ୍କ ପାଖକୁ ପହଞ୍ଚିଛି କି କାଲି ରାତିରେ ଫ୍ଲାଇଟ୍ରେ ବାହାରି ଯାଇଛନ୍ତି ବବି ଦାସ ଏବଂ କାର୍ତ୍ତିକ ଭାଇ। କାର୍ତ୍ତିକେନ୍ ପାଣ୍ଡିଆନ ନାହାନ୍ତି ବର୍ତ୍ତମାନ, କାର୍ତ୍ତିକ ପାଣ୍ଡିଆନ, ପୁଣି କାର୍ତ୍ତିକ ପଣ୍ଡା ହୋଇଯିବାର ବି ଚାନ୍ସ ବହୁତ ଅଛି। ଯାହା ଦୁଇ ଜଣ ସରକାରୀ, ଏଜ୍ ପର୍ ଦା ଓଟିଭିଜ୍ ନ୍ୟୁଜ୍, ସରକାରୀ ହେଲିକପ୍ଟରରେ, ଯାହା ସରକାର ଯାହାକୁ ରଖିଥାନ୍ତି, ବୁକ୍ ରଖିଥାନ୍ତି ଚାର୍ଟାର୍ଡ଼ ଫ୍ଲାଇଟ୍ରେ ତାଙ୍କୁ ଦିଲ୍ଲୀ ଡକାଯାଇଛି। ପରେ ପରେ ଆମେ ସୂତ୍ର ଲଗାଇବା ପାଇଁ ଚେଷ୍ଟା କଲୁ, ଯାହା ଚାଲିଛି ତାହା ଆପଣମାନଙ୍କ ପାଖକୁ ନେଇ ଆସିବା ପାଇଁ ପ୍ରଚେଷ୍ଟା କରିଛି। ଯେଉଁ ସୂତ୍ର ସବୁ ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେମାନେ ଆକ୍ଟିଭ୍ ଅଛୁ, ସେ ଦିଲ୍ଲୀ ସୂତ୍ରରୁ ଯେଉଁ ଖବର ବର୍ତ୍ତମାନ ମୋ ପାଖକୁ ଆସିଛି, ସେ ଖବର ମୁଁ ଆପଣମାନଙ୍କ ପର୍ଯ୍ୟନ୍ତ ନେଇ ଆସିବାର ପ୍ରଚେଷ୍ଟା କରୁଛି। ଭୁଲ ବଶତଃ ଯଦି ମୋର ଶବ୍ଦର ଉଚ୍ଚାରଣରେ କେଉଁଠି ଟିକେ ଗଲତି ହୁଏ, ତେବେ ବୁଝିବେ କି ମୁଁ ଜାଣିବୁଝି କିଛି ଗଲତି କରୁଛି। ବୁଝିବା ପାଇଁ ଚେଷ୍ଟା କରିବେ ମୁଁ ଆଜି ଯାହା କହିବା ପାଇଁ ଯାଉଛି। ଇଲେକ୍ଟୋରାଲ ବଣ୍ଡ, ଇଲେକ୍ଟୋରାଲ ବଣ୍ଡରୁ ହିଁ ଆରମ୍ଭ ହୋଇଛି ଏ ଟୋଟାଲ ନାଟକ ଆଉ ଖେଳ। ଇଲେକ୍ଟୋରାଲ ବଣ୍ଡରୁ ଆରମ୍ଭ ହୋଇଛି ଇଏ ଗଠବନ୍ଧନ କିମ୍ବା ବୁଝାବଣାର ରାଜନୀତି। ଯେମିତି ଆପଣ ସମସ୍ତେ ଜାଣନ୍ତି, କଟକ ଭୁବନେଶ୍ୱରରେ ଯେଉଁ ଲମ୍ବା ଲମ୍ବା ଉଞ୍ଚା ଉଞ୍ଚା ବିଲ୍ଡିଂସ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ସେ ସବୁ ଟ୍ୱିନ୍ ସିଟିର ଯେଉଁ ଅର୍ଥ ଅଛି, ସେ ସବୁ ଅର୍ଥ ଆସୁଛି କେଉଁଠୁ, କଟକ ଭୁବନେଶ୍ୱରକୁ ପହଞ୍ଚୁଛି କେଉଁଠୁ, ବଡ଼ ବଡ଼ BMW ମର୍ସିଡିସ୍ ବ୍ୟାଙ୍କ ସବୁ ବୁଲୁଛି କାହାର, ଏ ସବୁ ପଇସା ଖଣି ଖାଦାନ ମାଲିକମାନଙ୍କର। ଖଣି ଖାଦାନ ଅଛି କେଉଁଠି, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ। ସବୁଠୁ ଗରିବ ଅଛନ୍ତି କେଉଁଠି, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ। ଦୀର୍ଘ 25 ବର୍ଷର ଏ ପାର୍ଟି, ମୁଁ ଆକଳନ କରୁଛି ମୁଖ୍ୟମନ୍ତ୍ରୀ ପଦବୀକୁ ନେଇକରି, ଏ ପାର୍ଟିର ପାଖରେ ଯେଉଁ ଅର୍ଥ ଅଛି, ସେ ଅର୍ଥ ଯାହା ସେମାନେ ଇୟର୍ଲି ଇୟର୍ ଏଣ୍ଡରେ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡିପୋଜିଟ୍ କରନ୍ତି, ସେଥିରୁ ଗୁପ୍ତଧନ ଏବଂ ଅନ୍ୟାନ୍ୟ ଧନ ଶବ୍ଦଗୁଡ଼ିକୁ ମୋ ଭିତରେ ଯାହା କହିବା ପାଇଁ ଚାହୁଁଛି ବୁଝିବା ପାଇଁ ଚେଷ୍ଟା କରିନେବେ ପ୍ଲିଜ୍। ଯେଉଁ ସମ୍ପତ୍ତି ତାଲିକା BJDର ଅଛି, ଯାହା ସ୍ପଷ୍ଟ ଆସିଛି ଆମ ପାଖରେ, ଯାହା ଆସିନି ଆମ ପାଖରେ, ସିଏ ହେଉଛି ଇଲେକ୍ଟୋରାଲ ବଣ୍ଡ। ଇଲେକ୍ଟୋରାଲ ବଣ୍ଡରେ ଆପଣ ଏ କଥା ଜାଣି ରଖନ୍ତୁ କି ଜଣେ ଭାରତବର୍ଷର ନାଗରିକ ହୋଇଥିବ କିମ୍ବା ପୃଥିବୀର କୌଣସି ଦେଶର ନାଗରିକ ହୋଇଥାଉ ନା କାହିଁକି, ତାର କୌଣସି ବିଜନେସ୍ ଭାରତବର୍ଷରେ ଥିବ, ସେ ଯେକୌଣସି ପଲିଟିକାଲ ପାର୍ଟିକୁ ଅନୁଦାନ ଦେଇପାରେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ। ଏହା ତ ଆପଣ ଜାଣନ୍ତି, ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଦେଲେ କ'ଣ ହେବ କି ଅନ୍ୟ ଦଳ, ଅନ୍ୟ କେହି ଜାଣିପାରିବେ ନାହିଁ କିଏ କାହାକୁ କେତେ ଫଣ୍ଡସ ଦେଲା, କେବଳ ସରକାର ଜାଣିବ, ଅର୍ଥ ମନ୍ତ୍ରାଳୟ ଜାଣିବ। ଏଲା ନିର୍ମଳା ସୀତାରମଣ, ମାନ୍ୟବର ଅର୍ଥମନ୍ତ୍ରୀ ବିତ୍ତମନ୍ତ୍ରୀ ମହୋଦୟାଙ୍କ ପାଖରେ ଇଏ ଖବର ଅଛି, କିଏ କାହାକୁ କେତେ ପଇସା ଦେଲା, କେଉଁ ପାର୍ଟିକୁ କେତେ ପଇସା ଦିଆଗଲା। ଇଲେକ୍ଟୋରାଲ ବଣ୍ଡର ଗୋଟିଏ ଟ୍ରିକ୍ ଏଇଆ ଅଛି, ଯେଉଁ ହିଡ଼େନ୍ ନମ୍ବରଟି ଯେଉଁଟା ଅଛି, ସେ ହିଡ଼େନ୍ ନମ୍ବର ବାବଦକୁ SBIକୁ, SBIଟି ସରକାରୀ ସଂସ୍ଥା ଭିତରେ ଯାଉଛି, RBIର ଗାଇଡ଼ଲାଇନ୍ ହିସାବରେ ସରକାର ଚାହିଁଲେ ହିଁ ଜାଣିପାରିବେ କେଉଁ ଦଳରେ କେତେ ପଇସାର ଇଲେକ୍ଟୋରାଲ ବଣ୍ଡ ଆସିଛି, ସେ ହିଡ଼େନ୍ ରଖିପାରିବ,
तार अकाउंट रे से शो करिब कि न करिब से टेक्निकल मामला अछि जो इकोनॉमिस्ट माने अछंती से माने सोशल मीडिया प्लेटफार्म रे बतई देछंती के इलेक्टोरल बॉन्ड जहां पाकु को जते पहुंची छि तार केते संख्या देखा देछि केते संख्या शो करा जाय छि केते संख्या को इनकेस करिकरी केस आकार रे रखा जाय छि तेनु बारंबार परिवर्तन हो थाए कलाधन को रोकवाप केत 2000 टाटा भी परिवर्तन हो जाए केत 500 टाँग विभिन्न प्रकार परिवर्तन होइकिरी वर्तमान राजनैतिक दलगुड़िक निज निज जगार ठिया होती। सर्भे अनुसार प्रिंटर गोटे वेबसाइट अच्छी जा देखिए प्रिंट प्रिंट जो तथ्य बर्तमान के बीजेडी पाखरे जो इलेक्टोराल बोंड एवं जहाँ कि फाइनेंस बीजेडी पाखरे अच्छी अन्यान्य जेतिक जातीय दल अछंती जातीय दल जहाँ को मान्यता जेंती आम आदमी पार्टी को मान्यता मिली सारी नुआ नुआ जातीय दल हिसाब से सेमान को पाखरे भी सेते फंड्स नाही जेते फंड्स बीजेडी पाखरे अछि। अन्यान्य स्टेट मानन को तुलना रे ओडिसा सबुठारु धनशाली स्टेट कॉर्पोरेट हाउस नजर रे एवं अन्यान्य बिजनेसमैन जो 8-10 बड़ बिजनेसमैन इंडिया रे अछंती सेमानों को नजर रे सबुठारु धनवान राज्य होची ओडिसा जे आपण भी जानती मु भी जाने साधारण वोटर जानती। वर्तमान मुद्दा उठी ए जगह रे के यांको पाखरे बीजेडी दल पाखरे राज्य स्तर रे ओडिसा बीजेडी पाखरे जेतिकि अर्थ बल अछि वर्तमान प्रथमे आसीबा अर्थ बल रो आलोचना को जो अर्थ बल बीजेडी पाखरे ओडिसा बीजेडी पाखरे अछि ओडिसा बीजेपी पाखरे से अर्थ बल नाही नंबर 1। नंबर 2 मेंटर जो लोकप्रियता बीजेडी पाखरे अछि से लोकप्रियता ओडिसा बीजेपी पाखरे नाही जेमिति के उल्टा पुल्टा सब मंतव्य आपण मनमोहन सामल साहब गर सुनिबा को पाउथिबे कोचंदे कोन मेंटो कांग्रेस भवन भीतर हबो एमती भी तांकर गोटे उक्ति आसी जो गुड़ा आप गणमाध्यम भितर देखें वीडियो चलेबा मोर कौन दरकार नहीं आपर अच्छा अर्थात है राज्य बीजेपी रो कौनसी नेता पाखरे से सब सूचना नाही जहाँ सब दिल्ली में घटी चली घटू पलै आसबि मुझे गोटे इनफर्मेसन नहीं कर भल भाव जानती मुझे भिड गुड़ाक शिवसेनार स्थित बीजेडी केमी हम बाला साहब ठाकरे जीवन काल भितरे एक हिंदुत्ववादी सांगरे कहा जाय पारे बीजेपी रो बी टीम किंबा ए टीम अटल बिहारी वाजपेयी एवं लालकृष्ण आडवाणी जमाना रे शिवसेनार दबदबा भारत बर्षर इकोनॉमिकल सिटी मुंबई इकोनॉमिकल हब मुंबई उपरे राज करूथिले बाला साहब ठाकरे माइकल जैक्सन भलिया वर्ल्ड फेमस आर्टिस्ट जहाँ पाख को कहीं पहुँची पारती ना सी गोटे प्रोग्राम करने पर इंडिया आसी सी निजे सांताकोच एयरपोर्ट रू उल्लेख बाला साहब ठाकरे को देखा करने जाते पावरफुल गोटे अनुष्ठान को भांगी दिया गला एवं चिन्हटी भी रहिला नहीं शिवसेना पाखरे घरे उत्तराधिकारी थाउ थाउ सिंधे साहब वर्तमान महाराष्ट्र रो मुख्यमंत्री चुंबक रे बतेइबा पई चाहिली एबे आपण मानंकर एनालिसिस मुंड भीतर चालीबा दरकार जदि नवीन सारंकर वर्तमान जो असुस्थता विषय रे कोहा जाउची तांको फिजिकल फिटनेस विषय रे बारंबार आसी से प्रूव करचंती एवं एकदम पाखरे कार्तिक भाई अछंती तांकर बड़ भाई वर्तमान शिफ्ट हो जाइचंती बीजेपी को सान भाई बड़ भाई रहउथले पाणीग्राही भाई बाणीगराई भाई तो सोशल मीडिया रे आसिक कहले मो सान भाई टे दुष्ट हो जाए तो दुई भाई मेंट पर प्रथम कौन करागला जे पाणीग्राही बाबू चलीगले बीजेपी को एपटे विजय महापात्र सुपुत्र पलै आसिले बीजेडी को तांकु स्वागत कले नवीन बाबू बुझिपारुचंती तो खेल कुंजीगुड़िक कड़ीगुड़े जोड़ा हम पाणीग्राही बाबू वर्तमान कौन हो गले बीजेडी रु आसी बीजेपी रो जो कर्मी थिले से मानको ऊपर को तांको पदवी चली गलानी से गाड़ी चढ़ा बाबू बीजेडी रो सीए आसिकी एला देखा जाउची भूतपूर्व आईएएस ऑफिसर अपराजिता षडंगी वर्तमान सांसद महादयांकर गाड़ी भितर से गाड़ी चढ़ा एमएलए बसी ये बाइट दौरान जो मैंने बीजेडी अणनिश्वासी होती से बीजेपी को वेलकम करुच्छी
ଯଥାଶୀଘ୍ର ଛାଡ଼ିକି ପଳାଇ ଆସନ୍ତୁ। ସେ ବି ଆପଣ ସେ ଖବର ଆପଣମାନେ ଦେଖିଛନ୍ତି, ମୁଖ୍ୟ ଗଣମାଧ୍ୟମରେ ବି ଦେଖିଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆସିକି ଦେଖିଛନ୍ତି। ମୁଁ ପଳାଇ ଆସିଛି ଆପଣଙ୍କୁ ମୋର ସେ ପ୍ରଥମ କଥା କହିବା ପାଇଁ। ସବୁବେଳେ ଯେମିତି ଆପଣମାନଙ୍କୁ କହିଛି, ମୋ ମୁଦ୍ଦାଟି ଭିଡ଼ିଓର ମଧ୍ୟସ୍ଥଳୀରେ ଥାଏ। କେତେବେଳେ ବି ମୁଁ ମୁଦ୍ଦାଟି ନେଇକି ପଳାଇ ଆସିବି। ଯେଉଁମାନେ ମୋର ରେଗୁଲାର ଭିୟର୍ସ, ଆପଣଙ୍କୁ ରିକ୍ୱେଷ୍ଟ କରିବି କି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଏବଂ ସେୟାର ଯଦି ପାରୁଛନ୍ତି କରିନିଅନ୍ତୁ। ସତ୍ସାହସର ସହିତ ଆଜି ଆସିଛି କହିବା ପାଇଁ, ଏକଲବ୍ୟ ମାଗୁଛି ଦ୍ରୋଣକୁ ଶିଷ୍ୟର ଉପହାର। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଏବେ ଆପଣମାନେ ବୁଝିବା ଆରମ୍ଭ କରିଦିଅନ୍ତୁ। ଦୁଇ ଜଣ ବ୍ୟକ୍ତି ଓଡ଼ିଶାରୁ ଯାଇଛନ୍ତି, 25 ବର୍ଷ ପୁରୁଣା ଜଣେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ସାଂଗଠନିକ ସମ୍ପାଦକ ଏବଂ ଭୂତପୂର୍ବ ବ୍ୟକ୍ତିଗତ ସଚିବ, ଏ ଦୁଇ ଜଣ ପହଞ୍ଚିଛନ୍ତି ଦିଲ୍ଲୀ। ଏକ୍ରସ୍ ଦ ଟେବୁଲ ଯାହା କିଛି କଥାବାର୍ତ୍ତା ହେବ। ସମ୍ପତ୍ତି ତାଲିକା ଯଦି ଆପଣ ଦେଖିବାକୁ ଯିବେ, ବିଜେଡ଼ି ଦଳରେ ଯେଉଁମାନେ ପ୍ରଥମରୁ ଯୋଡ଼ି ହୋଇକି ଥିଲେ, ଯେଉଁମାନେ ସାଇକେଲରେ ଚାଲୁଥିଲେ, ସେମାନେ 2-ସିଟେଡ଼ ଫ୍ଲାଇଟ୍ରେ ବୁଲୁଛନ୍ତି। ଯେଉଁମାନେ ଭୁବନେଶ୍ୱର 5-ଷ୍ଟାର ହୋଟେଲରେ ବସିକି ଖାଉଥିଲେ, 2-5 ବର୍ଷ ପରେ ସେମାନଙ୍କୁ ଖାଇବାକୁ ଇଚ୍ଛା ହେଲେ ବ୍ୟାଙ୍କକ୍ରେ ଯାଇକି ଖାଉଛନ୍ତି, ସିଙ୍ଗାପୁରରେ ଯାଇକି ବସିକି ଖାଉଛନ୍ତି। ଏସବୁ ଲୋଲୋପ ଦୃଷ୍ଟି ପଡ଼ିଲା ବିଜେପିର। ବିଜେପି ଯେତେବେଳେ ତାର ଭିତିରିଆ ଇଭାଲୁଏସନ୍ ଆରମ୍ଭ କଲା, ଦେଖିଲା କି ବର୍ତ୍ତମାନ ଯେଉଁ ଜାଲ ଅଛି ତାହା ପକାଇବା ପୂର୍ବରୁ ପାରା ସହିତ କଥା ହୋଇଯିବା ଦରକାର। ଯେଉଁ ସ୍ଥିତି ପରିସ୍ଥିତିରେ ବିଜେପି ଦଳର ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ପାଖରେ ଯେଉଁ ଅର୍ଥ ଅଛି, ସେହି ଅର୍ଥ ପାଇଁ ସେମାନେ ଚୁପ୍ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଉପର ମୁଣ୍ଡାରୁ ନେଇ ଆସି ତଳମୁଣ୍ଡା ପର୍ଯ୍ୟନ୍ତ ବିଜେପି ସହିତ ଟକରାଇବା ପାଇଁ ତ ସମସ୍ତେ କେପେବଲ୍ ଅଛନ୍ତି, କିନ୍ତୁ ବାଧ୍ୟ କରାଯିବ ତାଙ୍କୁ ବିଜେଡ଼ିର ଝେଣ୍ଡା ଧରିବା ପାଇଁ। ଏଇଥିପାଇଁ କି ସେମାନେ ଏତେ କାଦୁଅରେ ଲଲଟ ପଲଟ ହୋଇଯାଇଛନ୍ତି କି ସେମାନେ ବାଧ୍ୟ ହେବେ। ମନେ ରଖନ୍ତୁ, ଯେଉଁ ଆକଳନ କରାଯାଉଛି କି ବିଜେପି ନୁକସାନରେ ରହିବ, ବିଜେଡ଼ି ନୁକସାନରେ ରହିବ, କେହି ନୁକସାନରେ ରହିବେ ନାହିଁ। ନୁକସାନରେ ରହିବେ ତ ଓଡ଼ିଶାବାସୀ ନୁକସାନରେ ରହିବେ, ନୁକସାନରେ ରହିବେ ତ ଯେଉଁମାନେ ଭୋଟଦାନ କେନ୍ଦ୍ରକୁ ଯିବେ ନାହିଁ, ତାଙ୍କର ଆସନ୍ତା ପିଢ଼ି ନୁକସାନରେ ରହିବେ। ନୁକସାନରେ ଯଦି ରହିବେ, ତେବେ ମୋ ଭଳିଆ ପତ୍ରକାର ଯିଏ ଓପନ୍ ହାର୍ଟଲି ଆପଣମାନଙ୍କୁ ସ୍ୱାଗତ କରିକି କହୁଛି କି ମୋତେ ସହଯୋଗ କରନ୍ତୁ, ମୋ ପାଇଁ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କ ଫୋନ୍ ବି ପାଉଛି, ଆପଣମାନଙ୍କ ସାହସ ବି ପାଉଛି। ଏବେ ବାସ୍ ଆପଣମାନଙ୍କୁ କହିଦେଇଛି ନା, 2020 ପରେ ଆମେମାନେ ଜନ୍ମ ହୋଇଛୁ, ବୟସ ମୋର 4 ବର୍ଷ। ଯଦି ଆପଣ ଗଭୀରତାର ସହିତ ଚିନ୍ତା କରିବେ ନା ବନ୍ଧୁ, ଆପଣଙ୍କର ବି ବୟସ 4 ବର୍ଷ। ଯେଉଁଗୁଡ଼ିକ ଖର୍ଚ୍ଚ ହୋଇଯାଇଛି ନା, ସେ ବ୍ୟାଙ୍କ ବାଲାନ୍ସ ନୁହଁ। ଯାହା ବର୍ତ୍ତମାନ ଅଛି ତାହା ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଖର୍ଚ୍ଚର ହିସାବ କରନ୍ତୁ ନାହିଁ। ଯେଉଁ ବୟସ ଟିକକ ଆପଣଙ୍କର ଗଡ଼ିଯାଇଛି, ଆପଣ 18 ବର୍ଷ ହୋଇକି ଭୋଟର ହୋଇଯାଇଛନ୍ତି, ଏଇଟା ବି ଏ ଭୋଟର ଆପଣଙ୍କୁ ଚିନ୍ତା କରିବା ପାଇଁ ହେବ କି ଆପଣ କ'ଣ କରିବେ, କ'ଣ କରିବା ଉଚିତ। ଭାରତବର୍ଷର ରାଜନୀତି ଯେଉଁ ଆଡ଼କୁ ଗତି କରୁଛି, ସେଥିରେ ଦୁଇ ଦଳ ଆମେରିକାନ୍ ପଲିସି ଭିତରକୁ ପଳାଇ ଯାଉଛି। ଯେମିତିକି ଆପଣ ଜାଣିଛନ୍ତି, ନଭେମ୍ବର ମାସରେ ଆମେରିକାର ଇଲେକ୍ସନ୍ ହେବା ପାଇଁ ଯାଉଛି। ଟ୍ରମ୍ପ ମହାମୟୀ ହେଉଛନ୍ତି, ଆଉ ଥରେ ବର୍ତ୍ତମାନର ରାଷ୍ଟ୍ରପତିଙ୍କ ସାମ୍ନାସାମ୍ନି ହେବେ। ଠିକ୍ ସେମିତି ଏଠି ଦୁଇ ଦଳ ରହିବ, NDA ଏବଂ ଇଣ୍ଡିଆ। ଦୁଇଟି ଗଠବନ୍ଧନ ଭିତରେ ଇଣ୍ଡିଆ ଗଠବନ୍ଧନ ଯେଉଁଟା ଅଛି, ବର୍ତ୍ତମାନ ଓଡ଼ିଶାରେ ତାର ସ୍ଥିତି ଇଣ୍ଡିଆ ଗଠବନ୍ଧନର କିଛି ନାହିଁ। ଏକା କଂଗ୍ରେସ, ବର୍ତ୍ତମାନ ଯେଉଁ ସିଟ୍ ସେୟାରିଂ ହେବ କଂଗ୍ରେସର, ସ୍ଥାନୀୟ ଯେଉଁ ମାନେ ସ୍ୱାଧୀନ ପ୍ରାର୍ଥୀ ଠିଆ ହୋଇଯିବେ, ଜିତିକି ଆସିଲା ପରେ ଯାହାକୁ ବି ଆପଣ ନିର୍ବାଚିତ କରିକି ପଠାଇବେ, ସେଇମାନେ ହିଁ ଡିସାଇଡ଼୍ କରିବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ। ସେଇଥିପାଇଁ ଇଲେକ୍ଟ୍ରାଲ୍ ବଣ୍ଡ ଉପରେ ନଜର ରଖାଯାଉଛି, କେତେ ପଇସା କାହା ପାଖରେ ଅଛି, କେଉଁ ଦଳ କେତେ ପଇସା ପ୍ରାକ୍ ଇଲେକ୍ସନ୍ ଏବଂ ଇଲେକ୍ସନ୍ ପୋଷ୍ଟ ଇଲେକ୍ସନ୍ରେ ଖର୍ଚ୍ଚ କରିପାରିବ, ତାର ଆକଳନ କରିବା ପୂର୍ବରୁ ୟାଙ୍କୁ ଡାକି ଦିଆଗଲା। କୌଣସି ପ୍ରକାରର ଗଠବନ୍ଧନ କିମ୍ବା ଆଲୋଚନା ପର୍ଯ୍ୟାଲୋଚନା କ'ଣ ଆସିବ ତାକୁ ଅପେକ୍ଷା କରନ୍ତୁ। କିନ୍ତୁ ବିଜେପିର କର୍ମୀମାନେ ଯେଉଁମାନେ ହତୋତ୍ସାହିତ ହୋଇଛନ୍ତି, ତାହା ମିଡ଼ିଆର ଚାପରେ ହୋଇଛନ୍ତି। ବିଜେଡ଼ିର କର୍ମୀ ଯେଉଁମାନେ ହତୋତ୍ସାହିତ ହୋଇଛନ୍ତି, ସେମାନେ ବି ମିଡ଼ିଆର ଚାପରେ ହୋଇଛନ୍ତି। କାହାରିକୁ ହତୋତ୍ସାହ ହେବାର ଦରକାର ନାହିଁ। ଯେଉଁ ଚାଣକ୍ୟ ଜଣକ ସେଠି ବସିଛନ୍ତି ନା,
ତାଙ୍କ ନଜର ଯେଉଁଠି ଅଛି ସେ ନଜରଟି ହଟେଇଗଲା ପରେ ଆପଣମାନେ ଯେମିତି ସମସ୍ତେ ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ସେଇ ସ୍ଥିତିରେ ଆପଣମାନେ ରହିବେ, ସ୍ୱାଭିମାନର ସହିତ ଭୋଟରମାନଙ୍କ ପାଖକୁ ଆସିବେ। ପ୍ରଶ୍ନ ଉଠୁଛି, ଭୋଟର ଆପଣମାନଙ୍କୁ କେମିତି ଆଲିଙ୍ଗନ କରିବେ? ଘଡ଼ିକୁ ଘୋଡ଼ା ଆପଣ ଛୁଟଉଥିବା ସମୟରେ ଯଦି ଶେଷ ସମୟରେ ଆସି ଆପଣ କହିବେ କି ଆମକୁ ଭୋଟ ଦିଅନ୍ତୁ, ଆମେ ଏକାକୀ ଆମର ସରକାର ଗଢ଼ିବୁ, ସେତେବେଳେ ଭୋଟର ଆପଣଙ୍କ ଉପରେ ଭରସା କରିବ ନାହିଁ, କରିବା ଉଚିତ ବି ନୁହେଁ ବୋଲି ବୁଦ୍ଧିଜୀବୀମାନଙ୍କର ମତ ପ୍ରକାଶ ପାଉଛି। ଏଥରର ଇଲେକ୍ସନ୍ଟି ଠିକ୍ ଝାଡ଼ଖଣ୍ଡର ଇଲେକ୍ସନ୍ ଭଳିଆ ହେବା ପାଇଁ ଯାଉଛି। ଅତୀତରେ ଝାଡ଼ଖଣ୍ଡରେ ଯେମିତି ସ୍ୱାଧୀନ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହୋଇଯାଇଥିଲେ, ଏଥର ସେମିତି ହେବାର ବି ଆଶଙ୍କା ଏବଂ ସମ୍ଭାବନା ରହିଛି। ଯାହାଙ୍କ ପାଖରେ ଯେତେ ପଇସା ଥିବ ସେଇ ପଇସା ବଳରେ ଏମାନେ ପାୱାର କିଣିବେ। ଭାରତବର୍ଷର ସବୁଠାରୁ ଧନୀ ପ୍ରଦେଶ ଓଡ଼ିଶା ଉପରେ ରାଜୁତି ଆରମ୍ଭ ହେବ। ମେ ମାସ ପର୍ଯ୍ୟନ୍ତ ଅପେକ୍ଷା। ଯିଏ ବି ଆସିଲେ ଆମମାନଙ୍କର ନୀତିନୈତିକ ଜୀବନ ଯାହା ଅଛି, ଯେମିତି ଆମ ଚଳଣି ଅଛି, ସେଥିରେ କେତେ ବ୍ୟାଘାତ ସୃଷ୍ଟି ହେବ ମୁଁ ଜାଣିନି, କିନ୍ତୁ ଆମ ଆସନ୍ତା ପିଢ଼ିଙ୍କର ଭବିଷ୍ୟତ ତ ନଷ୍ଟ ସୁନିଶ୍ଚିତ। ଏ ଏମିତି ଏକ ସ୍ୱାଧୀନତାର ଲଢ଼େଇ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଆସି ଠିଆ ହୋଇଛି। ଏ ସ୍ୱାଧୀନତାର ଲଢ଼େଇର ସିପାହୀମାନଙ୍କୁ ଆପଣମାନଙ୍କର ସହଯୋଗ ଦରକାର। ଯେତେ ଜଣଙ୍କୁ ବି ଆପଣ ପସନ୍ଦ କରୁଛନ୍ତି, ଯେଉଁ ପତ୍ରକାର ବନ୍ଧୁମାନଙ୍କୁ ଆପଣ ପସନ୍ଦ କରୁଛନ୍ତି, ଆପଣ ସମସ୍ତେ ଓଡ଼ିଶାର ଗଣମାଧ୍ୟମକୁ ସ୍ୱାଧୀନତା ଦିଅନ୍ତୁ। ଓଡ଼ିଶାର ଗଣମାଧ୍ୟମ ତେବେ ସ୍ୱାଧୀନ ହୋଇପାରିବ ଯେବେ ସରକାରୀ ବିଜ୍ଞାପନ ଏବଂ ରାଜନୈତିକ ଦଳର ଚାପ, ଆର୍ଥିକ ଚାପରୁ ମୁକ୍ତ ହେବ। ସମସ୍ତ ପ୍ରତିନିଧି ଯେଉଁମାନେ ସୋସିଆଲ ମିଡ଼ିଆରେ ଆସି କାମ କରୁଛନ୍ତି, ସେ ସତ୍ୟର ଭାଇ ହୋଇଯାଆନ୍ତୁ କି ଯିଏ ବି ହୁଅନ୍ତୁ, ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତା ଆଣିବା ପାଇଁ ହେଲେ ତାଙ୍କୁ ସ୍ୱାଧୀନ ରଖିବା ପାଇଁ ହିଁ ପଡ଼ିବ। ଯେଉଁମାନଙ୍କୁ ଆପଣ ଚାହୁଁଛନ୍ତି କି ଏମାନେ ସ୍ୱାଧୀନ ପତ୍ରକାରିତା କରନ୍ତୁ, କୌଣସି ଦଳର ସାମ୍ନାରେ, ପଇସାର ସାମ୍ନାରେ ବିକ୍ରି ନ ହୋଇଯାଆନ୍ତୁ। ସାର୍, ଅପ୍ରିୟ ସତ୍ୟ ଏହା ହେଉଛି, ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯାହା ବିକ୍ରି ହେବ ନାହିଁ, ତାକୁ ମୂଲ୍ୟ ଲଗାଇଲା ବାଲା ଦରକାର। ମୁଁ ଭାବୁଛି ମୋର ମୂଲ୍ୟ ହେଉଛି, ମୋର ମୂଲ୍ୟ ଲଗାଇବା ବାଲା ମୋ ଦର୍ଶକ। ଆପଣମାନେ ମୋର ମୂଲ୍ୟ ଲଗାନ୍ତୁ। ସେ ଅଧିକାର କୌଣସି ରାଜନୈତିକ ଦଳର ନେତାମାନଙ୍କୁ ଦିଅନ୍ତୁ ନାହିଁ ଯିଏ ମୋର ମୂଲ୍ୟ ଲଗାଇବ। ଆପଣମାନଙ୍କ ଉପରେ ନିର୍ଭର କରୁଛି ଆପଣ କେମିତି ଗଣମାଧ୍ୟମକୁ ପସନ୍ଦ କରିବେ ଏବଂ କାହାକୁ ସ୍ୱାଧୀନ କରିବେ। କିନ୍ତୁ ଜଡ଼ହସ୍ତରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପ୍ରଥମେ ସ୍ୱାଧୀନ କରନ୍ତୁ। ଯଦି କେଉଁଠି କେଉଁ କେଉଁ ଭୁଲ କହିଦେଇଛି ତା ପାଇଁ କ୍ଷମା ପ୍ରାର୍ଥନା କରୁଛି। ଆପଣମାନଙ୍କ ସହଯୋଗ ଏକାନ୍ତ ପ୍ରଯୁଜ୍ୟ। ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଥ୍ୟାଙ୍କସ୍ ବଟନ୍ଟି ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। କହିବା ପାଇଁ ଯାହା ଚାହିଁଲି ତାହା ଆପଣ ବୁଝିଲେ, ଯାହା ନ କହିକି କହିଲି ତାହା ବି ଆପଣ ବୁଝିଲେ। ଯଦି ଜାତୀୟ ସ୍ତରରେ ଆଞ୍ଚଳିକ ଦଳ ଉପରେ ସ୍ୱାର୍ଥକୁ ନେଇକି, ଅର୍ଥକୁ ନେଇକରି ଏତେ ଚାପ ପ୍ରୟୋଗ କରାଯାଉଛି, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ନିଜର ବାକ୍ ସ୍ୱାଧୀନତା ହରାଇ ବସିଲାଣି। ସାର୍, ଆପଣମାନେ ସ୍ୱାଧୀନ କରିବେ ବୋଲି ମୁଁ ଆଶା ରଖୁଛି। ଯାହା କହିଲି ବୁଝିଲେ ବୋଧେ। ବାସ୍, ଆପଣ ଆମକୁ ସ୍ୱାଧୀନ କରନ୍ତୁ। ଆମେମାନେ ଏଠି ଅଛୁ, ମୋ ଭଳିଆ ଶହ ଶହ ପିଲା ଅଛନ୍ତି ଯେଉଁମାନେ ଆସିକି ଆପଣମାନଙ୍କ ପାଖକୁ ଉଚିତ ପ୍ରସଙ୍ଗ ରଖିବେ ଏବଂ ନିଜର ଯେଉଁ ଗଣମାଧ୍ୟମର ଦାୟିତ୍ୱ ଅଛି ତାକୁ ତୁଲେଇ ପାରିବା ଭଳିଆ ହଜାର ହଜାର ପିଲା ଓଡ଼ିଶାରେ ଅଛନ୍ତି। କେବଳ ତାଙ୍କୁ ସ୍ୱାଧୀନତା ଦରକାର। ପ୍ରଥମେ ଯଦି ମୁଁ ନେଇଛି ନେତୃତ୍ୱ, ତେବେ ସ୍ୱାଧୀନତା ଦେବା ଆରମ୍ଭ କରନ୍ତୁ ଏ ଗଣମାଧ୍ୟମକୁ। ଗଣମାଧ୍ୟମ ଆପଣଙ୍କର ହେଉ, ଆପଣ ୟାକୁ ହିଁ ମୂଲ୍ୟାଙ୍କନ କରନ୍ତୁ, ୟାକୁ ହିଁ ଆପଣ ଆପଣଙ୍କ ନିଜର କରିକିରି ୟାକୁ ହିଁ ଆପଣମାନେ ସାହାଯ୍ୟ କରନ୍ତୁ। ଏଇ ସହଯୋଗର ଆଶା ରଖିକିରି ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ନୁରୁଲ ଇସଲାମ ଡଟ୍ ଓଡ଼ିଶା।